ଚାହାରେ ଆଜି ଅଦା ପକାଇଛି, ଗୋଲମରିଚ ପକାଇଛି, ଭଲ ଲାଗୁନି? ରାଗ ଲାଗୁଛି ନା? ଗୋଲମରିଚଟା ବି ଖାଇଲେ ଗ୍ୟାସ ହୁଏ, ଜାଣିଛ କି? ଗୋଲମରିଚଟା ଗ୍ୟାସ କରେ, ପେଟ ଗରମ କରେ। ସେଥିପାଇଁ କାଲିଠୁ ତାକୁ କହିଲେ ଆଖି କ'ଣ ପାଇଁ ଡିଉଛି, ପେଟ ଗରମ ହେଇଯାଇଛି। ହେ, ଗୋଲମରିଚ ଗ୍ୟାସ କମାଏ, କରାଏ ବି ବେଲପତ୍ର ସାଙ୍ଗରେ ଗୋଲମରିଚ, ତାର ହଁ ତାର ଗୋଟେ ଲିମିଟ୍ ଅଛି ଗୋଲମରିଚର ଅତ୍ୟଧିକ ସେବନ। ଯେଉଁ ତିନିଟା ବେଲପତ୍ର, ଚାରିଟା ସାତଟା ନା କେତେଟା ଗୋଲମରିଚ ବାଟିକି ପିଇବା ପାଇଁ କହୁନାହାନ୍ତି? ଗ୍ୟାଷ୍ଟ୍ରିକ୍ ପାଇଁ ଯେଉଁ ରାମବାଣ ଭଳିଆ କାମ କରେ ସେଇଟା ଗୋଲମରିଚ। ବେଲ ଗଛ ହେଇଛି, ଛିଡ଼େଇବୁ ଗୋଟେ ପତ୍ର। ମୁଁ ଆମ ଯେଉଁ କ୍ଷୀରବାଲାକୁ କହିଥିଲି ଆଣିକି ଦେଇଦେଇଛନ୍ତି, ମୁଁ ଦିନେ ଶୁଖିଗଲାଣି ପଛେ ଖାଇନି, ମୋର ଭାରି ଅବହେଳା। ଗ୍ରାଇଣ୍ଡିଂ କରିଦେବି, ଗ୍ରାଇଣ୍ଡିଂରେ ହବ ଛିଡ଼ିଗଲି, ଶିଳ ଥିଲେ ମେଞ୍ଚେକି ଗ୍ରାଇଣ୍ଡିଂ କରି ରଖିଦେବ, ସବୁଦିନ ଗୋଟେ ଗୋଟେ ଚାମଚ ଖାଇଦେବ, ସାତ ଦିନ ଯାଇକି ନା। ଆସିକି ଆଜି ଝଗଡ଼ା ସକାଳୁ ସକାଳୁ କ'ଣ କଲାଣି ମୋ ସହିତ? ଆଜି କ'ଣ ବିପି? ହଁ, ତାପରେ ଆଉ କ'ଣ କରିବ? ଆଜି କ'ଣ ନୂଆ ଡ୍ରେସ୍ଟେ ପିନ୍ଧିକି ଆଇଛ? ଆଜି ସେ ଯେଉଁ ଏକ୍ସେଲ୍ ଅର୍ଡ଼ର୍ କରିନଥିଲି? ହଁ, ଏଇଟା କପଡ଼ାଟା ଭଲ ଖରାପ ପଡ଼ିଲା, ସବୁ ଖରାପ। ଏଇ ଏଇ ଡ୍ରେସ୍ଟା ହଁ ଖରାପ ପଡ଼ିଲା, ଗୋଟେ ଦେଖିଲା ଗୋଟେ ଆସିଲା। ଏଇଠି ହେଲା, ଏଇଠି ହେଲା, ଦେଖିବା କେମିତି ଡ୍ରେସ୍। ଏଇଟା ମଗେଇଥିଲ? ଇଏରେ ବଢ଼ିଆ ଦେଖାଗଲା, ତାପରେ ଆଣିଲା ବେଳକୁ ଏମିତି ମୁଁ ଆଉ ଅର୍ଡ଼ର୍ କରି ପିନ୍ଧିଦିଏ। ଏଇଟା ଏଇ ପ୍ୟାଣ୍ଟ, ଏଇ ପ୍ୟାଣ୍ଟ ବି ତା ସାଙ୍ଗରେ ଥିଲା? ହଁ। ତମେ ଏଲ୍ ସାଇଜ୍ ଆଣିବ? ମୁଁ ସ୍ମଲ୍ ସାଇଜ୍ ଆଣେ। ଏଲ୍ ସାଇଜ୍ ତମକୁ ହବ? ମୁଁ ଏଲ୍ ସାଇଜ୍ ବି ଆଣେ, ମିଡ଼ିୟମ୍ ଆଣେ, ଆଉ ନହେଲେ ସ୍ମଲ୍। ଏକ୍ସେଲ୍ ମୋର, ମୁଁ ଡବଲ୍ ଏକ୍ସେଲ୍ ଆଣିଲେ ମୋତେ ମାରିବାକୁ ପଡ଼ୁଛି, ହାଣିବି କାହିଁ, ମାରିବି କାହିଁ, ଏତେ ପାଲା କରିବି କାହିଁ। ଏ ଡ୍ରେସ୍ଟା କେତେ ପଡ଼ିଲା? ସ୍ୱିଟର୍ଟା ଟେକିଲ କେଉଁ ଯାଇ, କେମିତି ଉପରେ ଡିଜାଇନ୍ଟା ଅଛି, ଖୋଲିଲ? ଖୋଲିନ, ଚେନ୍ଟା ଖୋଲୁନୁ, ଚେନ୍ଟା ଖୋଲୁନୁ, ହଁ ଭଲ ଅଛି ତ ଡିଜାଇନ୍ଟା? ମୁଁ ଗୋଟେ ଡ୍ରେସ୍ଟା ମଗେଇଛି, ଆସିନି, ମୋର ଆସିଯିବ। କୁର୍ତ୍ତୀଟା ମଗେଇଛି, ପାଣିଟା ଘୋଡ଼େଇ ଦିଅ, ପୋକ ପଡ଼ିଯିବ ନହେଲେ। ଉଷୁମ ପାଣି ପିଇବି, ତାପରେ ହେଇଯାଇଛ କେତେ ଚାଲୁଛି, କେତେ ଆକ୍ଟିଭ୍ ଅଛି। ଉଷୁମ ପାଣି ପିଇଲେ କେତେ ଆକ୍ଟିଭ୍ ଅଛି, ଥଣ୍ଡା ଦିନେ ଉଷୁମ ପାଣି ପିଉଛି, ନହେଲେ ନର୍ମାଲ ଚାଲିବାର ଏକ୍ସପର୍ଟ ନା। ମୁଁ ସବୁ କରିଦେବି, ଚାଲିପାରିବିନି, ମୋତେ ଚଲା ଚାଲି ଭାରି କଷ୍ଟ, ଚାଲିବା କଥା କହିଲେ ମୋ ଜୀବନ ଛାଡ଼ିଯିବ। ଅଧା ମୁଁ ବି ମେଡ଼ିସିନ ଖାଇବି, ମୋ ଯେବେ ଯେଉଁ ଅଣ୍ଟା ଫଣ୍ଟା ପାଇଁ କେତେ ମେଡ଼ିସିନ ସେବେଠୁ ଥୁଆ ହେଇଛି, ତା ମୋ ହଜବେଣ୍ଡ ସବୁବେଳେ ଗାଳି କରୁଛନ୍ତି, ଶଳା ମେଡ଼ିସିନରେ ପଇସା 10,000 ଟଙ୍କା ଖର୍ଚ୍ଚ କଲି, ମେଡ଼ିସିନ ନଷ୍ଟ କରୁଛୁ, ଏତେ ଦାମ କେ ମେଡ଼ିସିନ ତାଜା ହେଲେ। ଦେଖିଲ ନିଜେ କହିଲା, ଚା ପିଇବିନି ନା ଚା ପିଇଲା, ଇଚ୍ଛା ଲାଗିଲା, ଜାଣିଛି ଇଚ୍ଛା ହେବ, ସେଥିପାଇଁ ଥୋଇଦେଇଥିଲେ ସାଇଡ଼ରେ। ୱାନ୍ ଟୁ କେତେ, ଏଇଟ୍ ଏଇଟ୍ ତକ ସନ୍ଡେ ମନ୍ଡେ, ସେଇଟା ସ୍ପେଲିଂ ବି ତିନିଟା ଜାଣିଯାଇଛି, ସନ୍ଡେ ମନ୍ଡେ ଟ୍ୟୁଜଡ଼େର। ମୁଁ କହିଲି ସ୍ପେଲିଂ ଲେଖିବା ଦରକାର ନା, ତୁ ଖାଲି କହିବୁ ପାଟିରେ, ଆଉ ଯାହା ଦେବେ ମ୍ୟାମ୍। ହ୍ୟାଲୋ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଜନା ସିମରନପୁରୀ ବ୍ଲକକୁ। ଆଶା କରୁଛି ଆପଣମାନେ ବହୁତ ଭଲ ହେଇଥିବେ। ତ କାଲି କ'ଣ ହେଇଛି ନା, ରାତିରେ ମୋର ଟିକେ ମୁଣ୍ଡ ପେନ୍ ହେଉଥିଲା, ତ କାଲି ରାତିରେ ହିଁ ବାସନ ମାଜିବି। ଦେଖନ୍ତୁ କେତେ ବାସନ ଗଦା ହେଇଛି, ଆଜି କିଛି କାମ କରିନି, ଦେହ ଭଲ ନାହିଁ। ଫାଷ୍ଟ କ'ଣ କଲି ନା, ଡାଲମାଟା କରିଦେଲି ପ୍ରେସର୍ କୁକର୍ରେ, ସେ ପ୍ରେସର୍ କୁକର୍ରେ ଡାଲମାଟା ଉଜାଡ଼ି ଦେଇକି ଏଥିରେ ହିଁ ଖେଚେଡ଼ି ବସେଇ ଦେଇଛି, ଖେଚେଡ଼ି ବସେଇଛି, ବାଇଗଣ ଟିକେ ଭାଜିଦେବି। ଆଜି ମୁଣ୍ଡ ବହୁତ ଜୋର ପେନ୍ ହେଉଛି, କିଛି ଇଚ୍ଛା ହେଉନି କରିବା ପାଇଁ, ଖେଚୁଡ଼ି ଡାଲମା ଏସବୁ ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ଆଜି ଖେଚୁଡ଼ି ଡାଲମା ଆଉ ବାଇଗଣ ଭଜା କରିଦେବି।
କେତେ ବାସନ ପଡ଼ୁଛି ମୁଁ ନିଜେ ବି ଜାଣିପାରୁନି, ଏତେ ବାସନ କେମିତି ପଡ଼ୁଛି ଆମେ ମାତ୍ର ତିନି ଜଣ ମଣିଷ, ବାସନ ଦେଖନ୍ତୁ ଯିଏ ଭାବିବ 15 ଜଣ ମୋତେ ଖାଇଥିବେ। ମୋ ପୁଅ ନା ବହୁତ ଗ୍ଲାସ୍ କପ୍ ବହୁତ ପକାଏ, ଦେଖନ୍ତୁ କେତେଟା ଗ୍ଲାସ୍ ସେ ପକାଏ, ତା'ଦେହରେ ମାନେ ମ୍ୟାକ୍ସିମମ୍ ଗ୍ଲାସ୍ ବାହାରିବ 10ଟା ନା କେତେଟା, ସେ ଟିକିଏ ପାଣି ପିଇବ ଆଣି ଗଦେଇଦେବ ତା ଭିତରେ ବେସିନ ଭିତରେ। ଆଜି କିଛି କାମ କଲିନି, ଏବେ ପୁଅକୁ ସ୍କୁଲରୁ ନେଇକି ଆସିଲି, ପୁଅ ଗାଧେଇନି କିଛି କରିନି, ରୋଷେଇଟା କରିଦେବି, ବାସନ ତାକୁ ମାଜିବି, ତାପରେ ଗ୍ୟାସ୍ ପୋଛାପୋଛି କରିଦେବି, ତାପରେ ଯାଇ ପୁଅକୁ ଗାଧେଇବି। ପୁଣି ଏଇନା ପ୍ରେସର୍ କୁକର୍ ବାହାରିବ, ପୁଣି ତାୱା ବାହାରିବ, ଏଇଟା ବାହାରିବ, ଏଇଟା ବାହାରିବ, କିନ୍ତୁ ତାକୁ ବାସନ କେତେ ବାସନ ମାଜିବ କହ। ହଜବେଣ୍ଡ କହୁଛନ୍ତି ତୁମେ ବାସନ ୟୁଜ୍ କରିବା ଜାଣିନ, ସେଥିପାଇଁ ବହୁତ ବାସନ କରୁଛି, ଖେଚିଟି ମୋର ହେଇଯାଇଛି। ଖେଚିଟି ମୋର ରେଡ଼ି ହେଇଗଲା, ଏପଟେ ଭଜା ବସିଛି, କ୍ଷୀର ବସିଛି, ଏବେ ଯାଉଛି ବାସନ ତକ ମାଜିବି, ବାସନ ମାଜିକି କାମ କିଚେନ୍ ଘର କାମ ସବୁ ସାରିକି ପୁଣି ଆସୁଛି। ତ ଏବେ ବାସନ ମଜା ସରିଲା, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ସବୁ ସଫା କରିଲି, ପାଣି ବସେଇଛି, ପୁଅକୁ ଗାଧେଇବି, ଓହୋ ଏ କିଚେନ୍ଟା ସଫା ହେଇଗଲେ ଶାନ୍ତି ଲାଗେ। ହଁ ରହ, ଚାହା ସବୁ ଢାଳିଗଲା ମୋ ଦେହ ସାରା ବି। ତ ଏବେ ମୋ ରୋଷେଇ ସରିଲା, ଏଇଟା ହେଲା ପନିର ଭର୍ତ୍ତା, ଏଇଟା ହେଲା ଭଜା, ଏଇଟା ହେଲା ପରଟା। ତ ଶୁକ୍ରବାରର ଖାଇବା ହେଲା ଏଇଟା।